सु प्रथम निश्चित भावी धन्यवाद दे पिप जनसाधारण ए मान्यव प्रिय मुख्यमन्त्री साढे चार को जनसाधारणको नेता आम प्रिय मुख्यमन्त्री नवीन पट्टनायक जो बिस धारा ए भारतवर्ष र जे अप्रतिद्वी नेता हिसाबले सो प्रतिपादन गरिपरि विभिन्न जोजना माध्यमले एउटाप पिपिल डेलाङ्ग्रे ଯେଉଁ ପିପିଲ ନିର୍ବାଚନ ମଣ୍ଡଳୀର ଯେଉଁ ଉପନିର୍ବାଚନ ଗୋଟିଏ ବର୍ଷ ପରେ ସ୍ୱର୍ଗତ ପ୍ରଦ୍ୟୁତ ପ୍ରଦୀପ ମହାରଥୀ ଯିଏକି ଆମର ବଡ଼ ଭାଇ ଥିଲେ ମୁଁ ତାଙ୍କ ସହିତ ବିଧାୟକ ମଧ୍ୟ ଦୁଇ ହଜାର ନଅରୁ ଚଉଦ ତାଙ୍କ ସହିତ ଥିଲି ମୁଁ ଜାଣିଛି ସେ କିଭଳିଆ ଟାଣୁଆ ନେତା ଥିଲେ ଓଡ଼ିଶାର ଜଣେ ଆମ ବିଜୁ ଜନତା ଦଳର ତାଙ୍କ ବିୟୋଗ ପରେ ତାଙ୍କର ପୁଅ ରୁଦ୍ର ମହାରଥୀ ଯିଏକି ପ୍ରାର୍ଥୀ ହେଲେ ଏବଂ ପିପିଲବାସୀଙ୍କର ଲୋକଙ୍କର ଜନହିତର ଜନହିତକର କାର୍ଯ୍ୟ ଇ ବିକାଶ ଧାରାଟା ବିଗତ ଦିନର ଯେଉଁ ପ୍ରଜିତ ମହାରଥୀ ବଜାଇ ରଖିଥିଲେ ସେ ଅଧୁରା ସ୍ୱପ୍ନକୁ ସଫଳ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ନିଜେ ସେ ଘୋଷଣା କରିଥିଲେ ଯେଉଁଠି ବାଇ ଇଲେକ୍ସନ୍ ହେଇଛି ବାଲେଶ୍ୱରରେ ଉପନିର୍ବାଚନ ହେଲା ଆପଣମାନେ ଦେଖିଥିବେ କୋଭିଡ଼୍ ଟାଇମ୍ରେ କେଉଁ ଟାଇପରେ ଉତ୍ସାହିତ ଲୋକଙ୍କ ଭିତରେ ଥିଲା ଯେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀକୁ ଆମେ ଭୋଟ ଦେବା ଶୁଣନ୍ତୁ ସିମ୍ପାଥି କଥା ଯେ କହିଲେ ସେ କଥାକୁ ମୁଁ ବିଶ୍ୱାସକୁ ଏଇଥିପାଇଁ ନେବି ନାହିଁ ୟା ଭିତରେ ଗୋଟିଏ ବର୍ଷ ହେଇଗଲାନି କାହିଁକିନା ସାତ ସାତ ଥର ବିଧାୟକ ଥିବା ସ୍ୱର୍ଗତ ପ୍ରଦୀପ ମହାରଥୀ ପୂର୍ବତନ କୃଷିମନ୍ତ୍ରୀ ପୂର୍ବତନ ଆମର ବିଧାନସଭାର ଆମର ଯେଉଁ ଥିଲେ ଆମର ଯେଉଁ ମୁଖ୍ୟ ସଚେତକ ଏବଂ ଛାତ୍ର ଜୀବନରୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଲଢ଼ୁଆ କାର୍ଯ୍ୟକ୍ରମ ସେ କାର୍ଯ୍ୟକ୍ରମକୁ ପାଥେ କରି ପିପିଲବାସୀ ତାଙ୍କୁ ଏକ ଜନନାୟକ ନେତା ହିସାବରେ ଗ୍ରହଣ କରିଥିଲେ ଏବଂ ତାଙ୍କର ଅକାଳ ବିୟୋଗ ପରେ ତାଙ୍କର ପୁଅ ରୁଦ୍ର ମହାରଥୀ ଯିଏକି ଆଜି ବିଜୟର ମୁକୁଟ ପିନ୍ଧିବେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଗାଁକୁ କାମ ମାଆକୁ ସମାନ ବିଜୁ ଜନତା ଦଳର ଅନ୍ୟ ନାମ ଏହି ସ୍ଲୋଗାନକୁ ପାଥେଇ କରି ଆପଣମାନେ ଦେଖନ୍ତୁ ସାରା ଓଡ଼ିଶାରେ ସେ ଗୋଟିଏ ନାରାବାଜି ନବୀନର ଆମର ଜଣେ ନେତା ସେ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ସେ ନବୀନ ପଟ୍ଟନାୟକଙ୍କର ନାରାବାଜି ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟବାଦିତା ଏବଂ ବିଶ୍ୱ ମିଳିତ ଜାତିସଂଘରେ ଆପଣ ଦେଖନ୍ତୁ ଯେତେ ଫାଇଲିନ୍ ହେଲା ଫାଇଲିନ୍ ଟୁ ଦୁଇ ହଜାର ବାରରେ ମୁଁ ମଧ୍ୟ ବିଧାୟକ ଥିଲି ଫାଇଲିନ୍ ଯିଏ ହେଲା ଲୋକକୁ କେମିତି ରେସ୍କ୍ୟୁ କରାଗଲା ୟାସ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଭରସା ନ କରି ନିଜ ରାଜସ୍ୱ ଆମ ରାଜ୍ୟ ପାଣ୍ଠିରୁ ସାରା ଓଡ଼ିଶାରେ ଯେଉଁଠି ୟାସ୍ର କ୍ଷତି ଘଟିଛି সে অঞ্চলকে ব্যাপক ভাবে সাহায্য করাছি এবং পিপলে মধ্যে যে সাহায্য যাইছে ইসটা কেবে ঘটলা এবার রিসেটলি তো সব কার্যক্রম শীঘ্র ত্বরািত হব এতে মাত্র সন্দেহ নাই